जगतसिंहपुर जिला सदर थाना अंतर्गत मंडा साहि टीटिंग ग्राम अभावनीय घटना तीन दिन है निखोज थिबा बदनी बेवा पुओ चंदन बेवा मृतदेह उद्धार होछि। स्थानीय पोखरी रे चंदन को मृतदेह भासुवा देखि स्थानीय लोके पुलिस को खबर देते घटनास्थल में पुलिस पहुंची मृतदेह उद्धार करने व्यवच्छेद मेडिकल को पठाई। निखोज पूर्व चंदन को गाँव दिलीप भोई डाकि नहीं तेणु संदेह करिसेंति परिवार लोके। अन्यपटे पुलिस घटनार तदंत आरंभ कर କାଲି ରାତିରେ ମୁଁ ଘରକୁ ଆସିଲି, ତାଙ୍କ ଘର ଲୋକ ଯାଇ ପହଞ୍ଚିଲେ ଯେ ସିଏ ଗୋଟେ ପିଲା କି ଆସି ବାଇକ୍ରେ ତ ଦୁଇଟା ପିଲା ଉଠେଇ ନେଇଗଲେ। ତାପରେ ସେଠୁ ଆମେ ରାତିରେ ଥାନା ଗଲୁ, ଥାନାରେ ଏଫ୍ଆଇଆର୍ ଦେଇକି ଆସିଲୁ ଆମର ଜଗତସିଂହ ଥାନାରେ। ଆମର ଚନ୍ଦନ ଭୋଇ ଗୁରୁବାର ଦିନ ରାତି 11ଟା ପାଖାପାଖି। ତାପରେ ସେଠୁ ଥାନାରେ ଏଫ୍ଆଇଆର୍ ଦେଇକି ଆସିଲୁ। ଆଜି ବର୍ତ୍ତମାନ ପାଇଁ ବାହାରିଥିଲୁ, ତା ଫ୍ୟାମିଲି ଆସିଥିଲେ, ତା ବନ୍ଧୁବାନ୍ଧବ ଆସିଥିଲେ ସବୁ, ମୁଁ ତାକୁ ନେଇଯିବା ପାଇଁକି ଥାନାକୁ। ମୁଁ ଓଡ଼ିଆ ଲମ୍ବର ଫୋନ୍ କରିଥିଲି, ଆଉ ମୁଁ ତ ଆସିଥିଲ ଘରୁ ପ୍ୟାଣ୍ଟ ସାର୍ଟ ପିନ୍ଧିଛି, ତା ଶୁଣିଲି ଯେ ସିଏ କ'ଣ ପୋଖରୀ ଭାଷା କଲା, ତାକୁ ସନ୍ଦେହ ହେଉଛି ମର୍ଡ଼ର କରାଯାଇଛି। ଆଉ ତୁ 9:30 ବେଳେ ମୋ ସ୍ତ୍ରୀ ଫୋନ୍ କଲା, କହିଲା ସେ ଟୋକା ଆଇଥିଲା ଆଉ କହୁଛି ତୁ ଏଠି ରହିବୁ, ଚନ୍ଦନ ଗଲା ଆଉ ମୋ ପଛରେ ଛାଡ଼ିବୁ, ଚନ୍ଦନ 2 ମାସ ତା'ର ଇଏ ବେଳା ଖରାପ ହେଲା। ମୁଁ କହିଲି ସିଏ କାଇଁ 9:30 ବେଳେ ଏତେ କଥା ଗପୁଥିଲା, ସିଏ କାଇଁ ବାହାଘର କଥା ସିଏ ଗପୁଥିଲା ନା, ଆମେ ଖାଇପିଇ ପକେଇକିନା ଗୋରୁ ଆଗରେ ଗଲା ଆଉ 10ଟା ଯାଏଁ ଆମ ପିଣ୍ଡାରେ ବସିଥିଲା। ଜଗତସିଂହପୁରରୁ ଆସିଲା ପରେ ସେ ଖାଇପିଇକି ତା'ର ଚଉରା ଉପରେ ସେ ଶୁଏ, ସିଏ ସେଦିନ ଆମ ଘରକୁ ଯାଇଛି ରାତି 10ଟାରେ ଆମ ଚଉରା ଉପରେ ବଇଛି, ଆମେ ଘରେ ଖାଇପିଇକିରି ବାହାରିଲା ବେଳକୁ ବାହାରକୁ ସାଇକେଲ ପାଇଁକି ସିଏ ଆଉ ନାହିଁ, ସେ ଟୋକା ଠିଆ ହେଇଛି, ଚନ୍ଦନ ତା ପଛରେ ଯାଇଛି। ଗଲା ପରେ ସେ ଟୋକା କହିକି ଯାଇଛି ଯେ ମୋତେ ଏତିକି କଥା, ମୁଁ ଯାଉଛି ମୋ ପଛରେ ତାକୁ ଆଉ ଛାଡ଼ିବନି।